ଜୁଆଡ଼ି ଅନାଇବି କେବଳ ପାଣି ହିଁ ପାଣି। ରାସ୍ତାଘାଟ, ଘରଦ୍ୱାର ସବୁଠି ବନ୍ୟା ଜଳର ପ୍ରକୋପ। ହଠାତ୍ ମାଡ଼ି ଆସିଲା ପାଣି। ଜୀବନ ବଞ୍ଚାଇବାକୁ ଉପର ମୁଣ୍ଡକୁ ଚାଲିଗଲେ ଲୋକେ, କିନ୍ତୁ ବନ୍ୟା ପାଣି ଛାଡ଼ିବା ପରେ ଦେଇଯାଇଛି ଅନେକ ଦୁଃଖ। ନଷ୍ଟ ହୋଇଥିବା ଘରକୁ ସଜାଡ଼ୁଛନ୍ତି ବନ୍ୟା ବିପନ। ଏଥିରେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ମହାନଦୀ ଅବବାହିକାରେ ରହୁଥିବା ଅଧିବାସୀ। ପାଣି ପ୍ରବଳ ହେବାରୁ ଲୋକମାନେ ଯୁଆଡ଼େ ଯୁଆଡ଼େ କ୍ଷୟକ୍ଷତି ହୋଇକି ଯାଉଛନ୍ତି। ଆଉ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ଯେ କୌଣସି ରିଲିଫ୍ ଜିନିଷ ପହଞ୍ଚି ପାରୁନାହିଁ। ଲୋକମାନେ ସ୍ୱାସ୍ଥ୍ୟ ବିଭାଗ ବିଷୟରେ ବି ବହୁତ ଅସୁବିଧାର କାରଣ ହେଉଛି। ଲୋକମାନଙ୍କର ଧନଜୀବନ ବହୁତ କ୍ଷୟକ୍ଷତି ହେଉଛି। ପ୍ରତ୍ୟେକ ବର୍ଷ ଯଦି ଏମିତି ବନ୍ୟା ହେବ ଲୋକମାନେ ଚଳିବେ କେମିତି? ଲୋକମାନଙ୍କର ବନ୍ୟାରେ ଯେତିକି କ୍ଷତିଗ୍ରସ୍ତ ହେଉଛି ତାର ପୂରଣ କରିବ କିଏ? ଆଉ ବଡ଼ ହଇରାଣରେ ଆଇକିରି ସ୍କୁଲରେ ପଡ଼ିଯିବୁ ଆଉ, କିଛିଟା ସରକାର ସାହାଯ୍ୟ ମିଳିଲେ ଉପକୃତ ହେବ ବୋଲି ଆମେ ଭାବୁଛୁ ଆଉ କ'ଣ ସାର। ବନ୍ୟା ଜଳ ଯୋଗୁଁ ବାସଘର ହରାଇବା ସହ ଲୋକଙ୍କର ନଷ୍ଟ ହୋଇଛି ବ୍ୟାପକ ଚାଷ। ଅଦିନିଆ ବର୍ଷା ସାଙ୍ଗକୁ ମହାନଦୀର ବନ୍ୟା ଜଳରେ ଭସାଇ ନେଇଛି ଚାଷୀଙ୍କ ପରିଶ୍ରମ। ଦୀର୍ଘ ଦିନ ଧରି ବନ୍ୟା ଜଳ ବିଲରେ ଜମି ରହିବା ଫଳରେ ହେକ୍ଟର ହେକ୍ଟର ଧାନ ଫସଲ ପଚିସଢ଼ି ନଷ୍ଟ ହୋଇଛି। ଋଣ ଓ ଧାର କରଜ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଫସଲ ଭେନ୍ଦା ହେଇଥିଲା, ଧାନ ଚାଉଳ ସବୁ ପଚିଗଲା, କିଛି ମାଣେ ପାଇବୁନି। ଆଜ୍ଞା, ଯାହା ଦେବେ ସରକାର ଯଦି ସହଯୋଗ କରିବେ, ନହେଲେ ଆଉ କ'ଣ କରି ଖାଇବୁ ଆମେ? ଜୀବିକା ଆଉ କ'ଣ ଅଛି? ଆଉ କ'ଣ ପନିପରିବା ପନିପରିବା ହେରା ସବୁ ପନିପରିବା ରୁଆ ହେଇଥିଲା, ସବୁ ଗଲା। ଆମର ଚାଷ କରିଥିଲୁ, ସବୁ ଧାନ ନଷ୍ଟ ହୋଇଗଲା ବନ୍ୟାରେ। ହାତୀ ବାରା ସବୁ ଖାଇଯାଉ, ଯଦି କଲେ ସୁଦ୍ଧା ଯିଏ ଦେଖିବ ପାଇବ, ନହେଲେ ତ ନାହିଁ, ସବୁ ଉଦିଶ ଚାଲିଛି ଆଉ। ସାତକୋଶିଆ ଅଭୟାରଣ୍ୟରେ ରହିଥିବା ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି କିଛି ନୂଆ କଥା ନୁହେଁ, ଯାହାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଆଡ଼ିବନ୍ଧ ନିର୍ମାଣ କରିବାକୁ ଦାବି କରିଛି କଂଗ୍ରେସ। ଅନୁଗୁଳ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।